ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସାମାଜିକ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେମାନେ ପଢ଼ିଥିଲେ ଗ୍ରୀଷ୍ମ ଓ ବର୍ଷା ଋତୁ ବିଷୟରେ। ଆଜି ଆମେ ପଢ଼ିବା ଶୀତ ଋତୁ ବିଷୟରେ। ଏହି ଋତୁରେ ଚତୁର୍ଦିଗରେ କୁହୁଡ଼ି ଭର୍ତ୍ତି ହୋଇ ରହିଥାଏ ଏବଂ ଆମକୁ ପ୍ରବଳରୁ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ତେଣୁ ଏହି ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ସ୍ଥାନେ ସ୍ଥାନେ ନିଆଁ ଲଗାଇ ବସିଥାନ୍ତି ଏବଂ ସେଥିରୁ ଉଷ୍ମତା ପ୍ରାପ୍ତ କରିଥାନ୍ତି। ରାସ୍ତା କଡ଼ରେ, ଗାଁ ମୁଣ୍ଡରେ ଯେଉଁଠି ଦେଖିଲେ ଲୋକମାନେ ନିଆଁ ଜାଳି ବସିଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଆମେମାନେ ମଧ୍ୟ ସ୍ୱିଟରର ବ୍ୟବହାର କରୁ, ମଫଲରର ବ୍ୟବହାର କରୁ, ବିଭିନ୍ନ ରଙ୍ଗ ବିରଙ୍ଗର ଟୋପି ମଧ୍ୟ ବ୍ୟବହାର କରୁ। ତା ସହିତ ଜୋତା, ମୋଜା ଏବଂ ଅନ୍ୟ ପ୍ରକାରର ମଧ୍ୟ ଶୀତ ପୋଷାକ ଯେପରିକି ଜ୍ୟାକେଟ୍ ଓ ହାତ ମୋଜା ମଧ୍ୟ ବ୍ୟବହାର କରିଥାଉ। ଏହି ଋତୁରେ ସ୍ୱତନ୍ତ୍ର ଧରଣର ପନିପରିବା ଓ ଫଳମୂଳ ମଧ୍ୟ ମିଳିଥାଏ, ଯେପରିକି କମଳା, ସେଓ, ଲିଚୁ, ମୌସମ୍ବି, କରମଙ୍ଗା, ପିଜୁଳି, ବ୍ରୋକୋଲି, ଯାହାକି ସବୁଜ ରଙ୍ଗର କୋବି ବୋଲି ଆମେ କହିଥାଉ। ତା ସହିତ ମଟର, ଫୁଲକୋବି, ମୂଳା, କ୍ୟାପ୍ସିକମ୍, ଲାଉ ଏପରି ଅନେକ ପ୍ରକାରର ପନିପରିବା ଓ ଫଳ ମିଳିଥାଏ। କିନ୍ତୁ ବିଜ୍ଞାନର ଅଗ୍ରଗତି ଫଳରେ ଏହି ସମସ୍ତ ପନିପରିବା ଅନ୍ୟ ସମସ୍ତ ଋତୁରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ଋତୁକୁ ନେଇ ଗୋଟିଏ ତୁମମାନଙ୍କ ପାଇଁ ସୁନ୍ଦର ଗୀତଟିଏ ଅଛି, ଶୁଣିବା। ଧୀରେ ଧୀରେ ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାହାକୁ ଜ୍ୱର। ମା ବୁଣି ଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ସବୁ ପିନ୍ଧା କୁନା ଧାଇଁଛି ଗଲା, ଶୀତ ମାଉସୀକୁ ଦେଖାଇ ଦେଲା। ଶୀତେ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ଏ ଗୀତଟିକୁ ଅଭ୍ୟାସ କରିବା। ଏଠି କିଛି ଗୃହ କାର୍ଯ୍ୟ ଦେଖାଯାଇଛି, ଧ୍ୟାନ ଦେଇ କରିନେବା। ଧନ୍ୟବାଦ।